ପ୍ରଥମେ ଆପଣ Google chrome open browser open କରିବେ। ସେଠାରେ ସର୍ଚ୍ଚ କରିବେ ଇ ଚାଲାଣ। ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ନହେଲେ ପେମେଣ୍ଟ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ଅସୁବିଧା ହେଇପାରେ। ତ ତେବେ ଠିକ୍ ଅଛି, ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା। ଆପଣ ଇ ଚାଲାଣ ସର୍ଚ୍ଚ କଲା ପରେ ଆପଣଙ୍କ ଭେହିକିଲ୍ ନମ୍ବରରେ ନିଜର ଗାଡ଼ିର ନମ୍ବର ଲେଖିବେ, ଯାହା ଗାଡ଼ି ନମ୍ବର ଥିବ। ତାପରେ କ୍ୟାପଚା ଭେରିଫାଏ କରିକି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଆପଣ ବାଇ ଆଧାର ଅପସନରେ କ୍ଲିକ୍ କରି 12 ଡିଜିଟ୍ ଆଧାର ନମ୍ବର ଦେଇ ଟିକ୍ରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ନମ୍ବରକୁ ଗୋଟେ ଓଟିପି ଆସିବ। ସେହି ଓଟିପି ଦେଇ ତାକୁ ଭେରିଫାଏ କରିନେବେ। ତାପରେ ଟୋଟାଲ ଚାଲାଣ ଶୋ କରିବ। ଆପଣଙ୍କ ଯାହା ଚାଲାଣ କଟିଛି, ଯେତେ ଦିନର, ଯେତେ ବର୍ଷର, ସେଇଟା ଶୋ କରିବ। ତାପରେ ଆପଣ ପେ ନାଓରେ କ୍ଲିକ୍ କରି ପେମେଣ୍ଟ ଡିଟେଲ୍ସ ଚେକ୍ କରିପାରିବେ, କେତେ ଟଙ୍କା ଆପଣ ପେ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କର ଚାଲାଣ ଫାଇନ୍ ଆମାଉଣ୍ଟ ଶୋ କରିବ। ଦେନ୍ ସିଲେକ୍ଟ ପେମେଣ୍ଟ ଗେଟୱେରେ ଆଇଏଫଏମ୍ ସିଲେକ୍ଟ କରି I accept term and କଣ୍ଡିସନକୁ ଟିକ୍ କରି ସବମିଟ୍ କରିନେବେ। ତାପରେ ପେମେଣ୍ଟ ଡିଟେଲ୍ସ ଶୋ କରିବ। ନେକ୍ସଟରେ କ୍ଲିକ୍ କରିବେ। ତାପରେ ୟୁପିଆଇ ସିଲେକ୍ଟ କରି ପେମେଣ୍ଟ ଗେଟୱେ ସିଲେକ୍ଟ କରିବେ। ତିନିରୁ ଚାରିଟା ବ୍ୟାଙ୍କ ପେମେଣ୍ଟ ଗେଟୱେ ଶୋ କରିବ। ଆପଣଙ୍କୁ ଯୋଉଟା ଠିକ୍ ଲାଗିବ, ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ ଥିବ, ସେଇଟା ସିଲେକ୍ଟ କରି ଆପଣ I accept ଟିକ୍ କରି କ୍ୟାପଚା ଭେରିଫାଏ କରିନେବେ। ତାପରେ ପେମେଣ୍ଟ କ୍ୟୁଆର୍ କୋଡ୍ ଶୋ କରିବ। ଆପଣ ପେମେଣ୍ଟ ଫୋନପେ କିମ୍ବା ଗୁଗୁଲ ପେରେ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିପାରିବେ।